ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ପାଇଁ କିଛି ବନେଇବା ପାଇଁ ଚାହୁଁଛନ୍ତି କିନ୍ତୁ ରୋଷେଇ ଜଣା ନାହିଁ। ସେଥିପାଇଁ ମୁଁ ନେଇ ଆସିଛି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଗୋଟିଏ ସୁଇଟ୍ ରେସିପି। ଯେ ରୋଷେଇ ଜମା ବି ଜାଣିନଥିବେ ସେ ମଧ୍ୟ ଅତି ସହଜରେ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ୍ୟାରାମେଲ କାଷ୍ଟର୍ଡ ପୁଡିଂ ପ୍ରସ୍ତୁତ କରିବି। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜରୁ ଦେଖୁଥିଲେ ନିହାତି ଫଲୋ କରିଦିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା। ଏଠି ପ୍ରଥମେ ଆମେ କ୍ୟାରାମେଲ କରିନେବା। କାଷ୍ଟର୍ଡ ପୁଡିଂ କରିବା ପୂର୍ବରୁ ଆମେ କ୍ୟାରାମେଲ କରିନେବା। ଏଠି ସସ୍ପେନ୍ରେ ମୁଁ କିଛି ଚିନି ଦେଇଦେଇଛି, 2 ରୁ 3 ଚାମଚ ହେବ ଚିନି ଦେଇଦେଇଛି। ଦେଇସାରିବା ପରେ ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି, ଦେଇ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ ଏହିପରି ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ନେବେ। ଏଇଠି ଦେଖନ୍ତୁ ଚିନି ଆଉ ପାଣି ଭଲ ଭାବରେ ମିଶିଗଲାଣି, କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ବାରମ୍ବାର ସ୍ପେଚୁଲାକୁ ଲଗାଇବେ, ନହେଲେ କ୍ୟାରାମେଲ ପୋଡ଼ିଯିବ। ଏହିପରି କ୍ୟାରାମେଲ ହେଇଯିବା ପରେ ଆପଣ 2 ଚାମଚ ପାଣି ଦେଇଦେବେ। ଗ୍ୟାସକୁ ବନ୍ଦ କରି 2 ଚାମଚ ପାଣି ଦେଇଦେବେ, ଦେଇ ଭଲ ଭାବରେ ମିଶାଇ ନେବେ। ଏଇଠି ଦେଖନ୍ତୁ 2 ଚାମଚ ପାଣି ଦେଇଦେଇଛି, ଦେଇ ଭଲ ଭାବରେ କ୍ୟାରାମେଲକୁ ମିଶାଇ ନେଇଛି। ମିଶାଇ ନେଇ ସାରିବା ପରେ ଗୋଟିଏ ବାଉଲରେ ବାହାର କରିନେଇଛି। ଯେଉଁଥିରେ ଆପଣ ପୁଡିଂ କରିବା ପାଇଁ ଚାହୁଁଛନ୍ତି ସେଇ ବାଉଲରେ ଆପଣ ବାହାର କରିନେବେ। ଦେଖନ୍ତୁ ମୁଁ ଏଇଠି ବାଉଲରେ ବାହାର କରି ଗୋଟେ ସାଇଡ଼ରେ ରଖିନେଇଛି। ବର୍ତ୍ତମାନ ଗ୍ୟାସରେ ଗୋଟିଏ ସସ୍ପେନ୍ ବସାଇ ନେଇଛି। ସେଥିରେ 1.5 କପ୍ କ୍ଷୀର ଦେଇଦେଇଛି। ଯଦି ଆପଣ ବଡ଼ ପୁଡିଂ କରିବା ପାଇଁ ଚାହୁଁଛନ୍ତି, ଅଧିକ କ୍ଷୀର ନେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବଡ଼ ପ୍ୟାନ୍ ବସାଇ ନେବେ। ଯେହେତୁ ମୁଁ ଏଠି ଛୋଟ ପୁଡିଂ ଗୋଟେ କରିଥିଲି, ତେଣୁକରି ମୁଁ ଏଠି 1.5 କପ୍ କ୍ଷୀର ନେଇଥିଲି ଆଉ 2 କପ୍ ମିଲ୍କ ପାଉଡ଼ର ନେଇଥିଲି। ଯଦି ଆପଣ ବଡ଼ ପୁଡିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ବଡ଼ ପ୍ୟାନ୍ ବସାଇ ନେବେ ଆଉ ସେହି ହିସାବରେ କ୍ଷୀର ଅଧିକ ନେଇଯିବେ ଆଉ ମିଲ୍କ ପାଉଡ଼ର ଅଧିକ ନେଇଯିବେ। ଏଠି ମିଲ୍କ ପାଉଡ଼ର ଦେଇସାରିବା ପରେ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ମୁଁ ଏଠିରେ 3 ଟେବୁଲ ସ୍ପୁନ୍ ଚିନି ଦେଇଦେଇଛି। ଚିନି ଦେଇ ସାରିବା ପରେ ଏଠି 3 ଟେବୁଲ ସ୍ପୁନ୍ କାଷ୍ଟର୍ଡ ପାଉଡ଼ର ଦେଇଦେଇଛି। କାଷ୍ଟର୍ଡ ପାଉଡ଼ର ମାର୍କେଟରେ ସହଜରେ ମିଳିଯାଏ, ଗ୍ରୋସରୀ ଦୋକାନରେ ଭଲ ଭାବରେ ମିଳିଯିବ, ସହଜରେ ମିଳିଯିବ। ଆପଣ ସେଇ କାଷ୍ଟର୍ଡ ପାଉଡ଼ର ପ୍ୟାକେଟ୍ ଗୋଟିଏ ନେଇ ଆସିବେ। ସେହି ପ୍ୟାକେଟ୍ ଆପଣଙ୍କର ବହୁତ ଦିନ ଯାଏଁ ଚାଲିଯିବ, କିନ୍ତୁ ସେଥିରୁ 3 ଚାମଚ ଆପଣ କାଷ୍ଟର୍ଡ ପାଉଡ଼ର ମିଶାଇ ନେବେ। ଏଠି ଦେଖନ୍ତୁ 3 ଚାମଚ କାଷ୍ଟର୍ଡ ପାଉଡ଼ର ଦେଇସାରିବା ପରେ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଯଦି ଆପଣ ଭାବୁଛନ୍ତି ଏହିପରି ମିଶାଇବା ଦ୍ୱାରା ଆପଣଙ୍କର ଟେଳା ଟେଳା ରହିଯିବ, ତେଣୁକରି ଆପଣ ଗୋଟିଏ ଛୋଟ ବାଉଲରେ କିଛି କ୍ଷୀର ରଖିନେବେ। ରଖି ସେଥିରେ କାଷ୍ଟର୍ଡ ପାଉଡ଼ରକୁ ପ୍ରଥମେ ମିଶାଇ ନେବେ, ତାପରେ ସସ୍ପେନ୍ରେ ଢାଳିବେ। ଏଠି ଦେଖନ୍ତୁ ମୁଁ ବାରମ୍ବାର ଗୋଳେଇ ନେଇଛି। ଆସ୍ତେ ଆସ୍ତେ ଥିକ୍ ହେଇ ଆସିଲାଣି। ଏଠି ଦେଖନ୍ତୁ ଭଲ ଭାବରେ ଆମର ଥିକ୍ ହେଇ ଆସିଲାଣି। ଏଇଠି ଗୋଟିଏ କଥା ଧ୍ୟାନ ଦେବେ, କାଷ୍ଟର୍ଡ ଯେତେବେଳେ ପ୍ରସ୍ତୁତ କରିବେ ବାରମ୍ବାର ସ୍ପେଚୁଲାରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଏଇଠି ଦେଖନ୍ତୁ ଆମର କାଷ୍ଟର୍ଡ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଏହିପରି ଆପଣଙ୍କର ଥିକନେସ୍ ରହିବ। ମୁଁ ଏଠି ଗୋଟିଏ ସ୍ପୁନ୍ ସାହାଯ୍ୟରେ ଦେଖାଇ ଦେଉଛି କେଉଁପରି ରହିବ। ଦେଖନ୍ତୁ ଏହିପରି ଥିକନେସ୍ ରହିବ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆମର କାଷ୍ଟର୍ଡ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହି କାଷ୍ଟର୍ଡକୁ ଓହ୍ଲାଇ ଆଣିବା। ବର୍ତ୍ତମାନ ଏହି କାଷ୍ଟର୍ଡକୁ ଓହ୍ଲାଇ ଆଣି ସାରିବା ପରେ ଯେଉଁ ବାଉଲରେ ଆମେ କ୍ୟାରାମେଲ ରଖିଥିଲେ ସେହି ବାଉଲରେ ଏହି କାଷ୍ଟର୍ଡକୁ ରଖିଦେବା। ଦେଖନ୍ତୁ ମୁଁ ଯେଉଁପରି କରୁଛି ସେହିପରି ଆପଣ କରିନେବେ। କାଷ୍ଟର୍ଡକୁ ଡାଇରେକ୍ଟ ସେହି ବାଉଲରେ ଢାଳି ନେବେ। କାଷ୍ଟର୍ଡକୁ ବାଉଲରେ ଢାଳି ସାରିବା ପରେ 5 ରୁ 10 ମିନିଟ୍ ରେଷ୍ଟ ଛାଡ଼ିଦେବା। 5 ରୁ 10 ମିନିଟ୍ ରେଷ୍ଟ ଛାଡ଼ି ସାରିବା ପରେ ଗୋଟିଏ କ୍ୟାପ୍ ଦେଇଦେବା, ଦେଇ ଫ୍ରିଜରେ 5 ରୁ 6 ଘଣ୍ଟା ପାଇଁ ରଖିଦେବା। ଯଦି ଆପଣ ରାତିରେ କରୁଛନ୍ତି, ପୁରା ରାତି ଆପଣ ଫ୍ରିଜରେ ରଖିଦେବେ। ଧ୍ୟାନ ଦେବେ ଆପଣ ଫ୍ରିଜରରେ ରଖିବେନି, ନର୍ମାଲ ଫ୍ରିଜରେ ରଖିବେ, ଫ୍ରିଜରରେ ଜମା ବି ରଖିବେନି। ଏଠି ଦେଖନ୍ତୁ 5 ରୁ 6 ଘଣ୍ଟା ହେଇଯାଇଛି। 5 ରୁ 6 ଘଣ୍ଟା ପରେ ମୁଁ ପୁଡିଂକୁ ବାହାର କରି ଦେଖାଉଛି କିପରି ହେଇଛି। ଦେଖନ୍ତୁ ମୁଁ ଏଠି ଡିମୋଲ୍ଡ କରିନେଇଛି। ଦେଖନ୍ତୁ ଡିମୋଲ୍ଡ କରିସାରିବା ପରେ ପୁଡିଂ କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ଏହିପରି ପୁଡିଂ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆପଣ ନିହାତି କମେଣ୍ଟରେ ଲେଖିବେ। ଯଦି ଆପଣ ବ୍ରେଡ୍ ପୁଡିଂ ଦେଖିବା ପାଇଁ ଚାହୁଁଛନ୍ତି, ବ୍ରେଡ୍ ପୁଡିଂର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିବେ। ଆଗକୁ ବ୍ରେଡ୍ ପୁଡିଂର ରେସିପି ନେଇ ଆସିବି।
ଦେଖିଲେ ନା କେତେ ସହଜରେ ପୁଡ଼ିଂ ପ୍ରସ୍ତୁତ ହୋଇଗଲା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ପୁଡ଼ିଂ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଭାଇକୁ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଏହି ପୁଡ଼ିଂ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରୁ ଦେଖୁଥିଲେ ନିହାତି ଫଲୋ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। ଟିଲ୍ ଦେନ୍ ବାଏ ବାଏ।